ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଭାରତୀୟ ଯେଉଁ ସମ୍ବିଧାନର ବ୍ୟବସ୍ଥା ଅଛି, ମନ୍ତ୍ରୀ ହେବା, ନେତା ହେବା, ସମାଜ ସେବା କରିବା, ଲୋକ ସେବା କରିବା, କଥାରେ ତ ଥିଲା ମାନବ ସେବା ହିଁ ମାଧବ ସେବା। ଯାହା ହଉ, ମୁଁ ଭାବୁଛି ତାହା ପରିବର୍ତ୍ତନ ହେଇଗଲାଣି। ଏଇଥିପାଇଁ ପରିବର୍ତ୍ତନ ହେଇଗଲାଣି କି ଏବେ ଯେଉଁମାନେ ଗୋଟିଏ ଥର ଜୀବନରେ ରାଜନୀତିରେ ଆସୁଛନ୍ତି, ଚାହେ ସରପଞ୍ଚଟି ହୁଅନ୍ତୁ, ସେ ତିନି ପୁରୁଷକୁ ସମ୍ପତ୍ତି ଥୟ କରିକି ଥୋଇ ଦେଇକି ଯାଉଛନ୍ତି। ଆଉ ବିଧାୟକ, ମନ୍ତ୍ରୀ ହେଲେ କେତେ ପଇସା ସେ ରଖିକି ଯାଉଛନ୍ତି, କିଛି ମୁଁ ବୁଝିପାରୁନି। ଯଦି ସେମାନେ ଦେଖନ୍ତୁ, ମାନେ କି ମାନେ କି ଆଶ୍ଚର୍ଯ୍ୟ କଥା, ସେମାନେ ଯେତେବେଳେ ବିଧାୟକ ହେଇନଥାନ୍ତି, ତାଙ୍କ ପାଖରେ ପଇସା ପତ୍ର କମ୍ ଥାଏ, ସେମାନଙ୍କର ଲାଭ କମ୍ ହେଉଥାଏ, ରୋଜଗାର କମ୍ ହେଉଥାଏ, ସେମାନଙ୍କର ସଞ୍ଚୟ କମ୍ ହେଉଥାଏ। ଯେଉଁ ଦିନ ସେମାନେ ବିଧାୟକ ହେଇଯାଆନ୍ତି, ଯେଉଁମାନେ ସେ ଦିନ ମନ୍ତ୍ରୀ ହେଇଯାଆନ୍ତି, ସାଂସଦ ହେଇଯାଆନ୍ତି କି ସରପଞ୍ଚ ହେଇଯାଆନ୍ତି, ସେଦିନଠୁ ତାଙ୍କର ବ୍ୟବସାୟ ବଢ଼ିଯାଏ, ତାଙ୍କର ଆୟ ବଢ଼ିଯାଏ, ସେମାନଙ୍କର ସଞ୍ଚୟ ବଢ଼ିଯାଏ। ବିରଳ କଥା ନା? ଲଜିକ୍ ଆସନ୍ତୁ, ମୁଁ ସେଇ ବିଧାୟକ ବା ଲୋକପ୍ରତିନିଧିଙ୍କ ବିଷୟରେ ଆଜି କହିବି। ଜନପ୍ରତିନିଧି, ଧନୀ ଜନପ୍ରତିନିଧି। ଧରନ୍ତୁ ଜଣେ ସରପଞ୍ଚ, ଜଣେ ବିଧାୟକ, ଜଣେ ସାଂସଦ, ସେ କ'ଣ ଲୋକଙ୍କ ସେବା କରିବା ପାଇଁ ଏଠିକି ଆସିଛନ୍ତି? ଯଦି ସେବା କରିବା ପାଇଁ ଆସିଛନ୍ତି, ସିଏ କାହାକୁ ପାନଟେ ଦିଅନ୍ତୁ, କାହାକୁ ଚକୋଲେଟଟେ ଦିଅନ୍ତୁ, କାହା ପାଇଁ କଲମଟେ ଦିଅନ୍ତୁ କି କାହାକୁ ଖାତା କଲମ ଦିଅନ୍ତୁ, ଜାଗା ବାଡ଼ି ଦିଅନ୍ତୁ, ଘରଟେ ଦିଅନ୍ତୁ, ବନ୍ୟା ବାତ୍ୟା ବେଳେ ଆସି ଲୋକଙ୍କୁ ସାହାଯ୍ୟ କରନ୍ତୁ, ଚୁଡ଼ା ଗୁଡ଼ ଟିକେ ଦିଅନ୍ତୁ, ଠିକ୍ ଅଛି ତ। ତେଣୁ ଯେତେବେଳେ ସେମାନେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜ ପକେଟରୁ ବା କିଛି ଦେଉଛନ୍ତି ବା ସେବା କରୁଛନ୍ତି, ସେଥିପାଇଁ ତ ସେମାନେ ସେବକ। ଠିକ୍ ଅଛି, ସେ ତଥାକଥିତ ସେବକ ଯଦି ଦଉଥାନ୍ତି, ସେମାନେ ଯଦି ପାଞ୍ଚ ଲୋକଙ୍କୁ ସେବା କରୁଛନ୍ତି, ସେମାନଙ୍କ ପକେଟ ତ ଖାଲି ହେଇଯିବା କଥା। ସେମାନଙ୍କର ଆମାଉଣ୍ଟ, ସେମାନଙ୍କର ସଞ୍ଚୟ ତ ଖାଲି ହେଇଯିବା କଥା। ସେମାନଙ୍କ ଟଙ୍କା କେମିତି ବଢ଼ି ବଢ଼ି ଯାଉଛି? ଆପଣ କାଲି ଯିବେ, ଆପଣ ଦୁଇ ଜଣ ଲୋକଙ୍କୁ ସେବା କରିବେ, ତାଙ୍କୁ ଖାଇବା ପିଇବା ପାଇଁ ଦେବେ ବା ତାଙ୍କୁ ପିନ୍ଧିବା ଲଗେଇବାକୁ ଦେବେ ବା କଲମଟେ, ଖାତାଟେ, ବହିଟେ ବା ଚାଉଳ 2 କିଲୋ ଦେବେ, ତାହେଲେ ତ ଆପଣଙ୍କ ପକେଟ କମିବ। ଯଦି ମନ୍ତ୍ରୀ, ବିଧାୟକ, ସାଂସଦ, ସରପଞ୍ଚ ଆପଣଙ୍କୁ ଦଉଛନ୍ତି, ସେବା କରୁଛନ୍ତି, ତାହେଲେ ତାଙ୍କର କ'ଣ ଦିନକୁ ଦିନ ଧନ ବଢ଼ି ଚାଲିଛି? ଆଉ ଯେଉଁମାନେ ଆମେ ସେବା ନଉଛେ ମନ୍ତ୍ରୀଙ୍କଠୁ, ବିଧାୟକଙ୍କଠୁ, ସାଂସଦଠୁ, ଆମେ କାହିଁ ଗରିବ ହୋଇ ହେଇ ଚାଲିଛେ? ଏଇ ପଏଣ୍ଟଟାକୁ ସବୁବେଳେ ମନେ ରଖିବେ। ଯଦି ଗରିବ ହେବା ପାଇଁ ଯଦି ଶାସନ କରୁଥିଲେ, ଲୋକଙ୍କ ସେବା କରୁଥିଲେ, ସେମାନେ ଗରିବ ହେଇଯାଉଥାନ୍ତେ, ଯେମିତିକି ଆମର ସମ୍ମାନସ୍ପଦ ଗୋପବନ୍ଧୁ ଦାସ, ସେମାନେ ସେତେବେଳେ ଲୋକଙ୍କ ସେବା କରୁଥିଲେ, ମିଶୁ ମୋର ଏ ଦେଶ ମାଟିରେ କହୁଥିଲେ। କିନ୍ତୁ ଏବେ ତ ଆଉ ସେଇ ନାହିଁ ନା। ସେମାନେ ଦେଖନ୍ତୁ, ଏବେ ଗୋପବନ୍ଧୁ, ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛେ, ସମ୍ମାନ ଦଉଛେ, ତଥାପି ସେ ତାଙ୍କର ଭିତ୍ତିଭୂମି, ତାଙ୍କର ପୈତୃକ ସମ୍ପତ୍ତି ଆଜି ବି ଗରିବ, ଜରାଜୀର୍ଣ୍ଣ ଅବସ୍ଥା। ସେ ନିଜେ ବି ଗରିବ ହେଇକି ରହିଯାଇଥିଲେ। କିନ୍ତୁ ଏବେ ଥରେ ସରପଞ୍ଚଟେ ହେଇଗଲେ ବି ତାଙ୍କର ଚାରି ଚକାଟେ ଲାଗୁଛି। ଯିଏ 100-200 ଟଙ୍କାର ଲୁଙ୍ଗି ପିନ୍ଧିଥିଲା ଗାଁରେ, ସେ ବି 5000 ଟଙ୍କାର ସାର୍ଟ ପିନ୍ଧୁଛି। ଯିଏ ସେ ଯେଉଁ ଆମ ଓଡ଼ିଶାର ଆସ୍କା ପିଇବା ଲୋକ ବି, ମଦୁଆ ଗଞ୍ଜିଆ ଲୋକ, ସିଏ ବି ବ୍ରାଣ୍ଡ, ମାନେ ସେ ବ୍ରାଣ୍ଡକୁ ଖୋଜୁଛି। ଠିକ୍ ଅଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ରାଜ୍ୟ ହସୁଛି। ଆଉ ଗୋଟେ ପଏଣ୍ଟ ଆସିଲା ଯେ ଆମ ସମ୍ବିଧାନର ବ୍ୟବସ୍ଥା ଅଛି, ଯଦି କେତେବେଳେ କିଛି ଅସୁବିଧା ପଡ଼େ, ତାକୁ ସମ୍ବିଧାନକୁ ସଂଶୋଧନ କରାଯାଏ। ଇଭିନ୍ ଆମର 41 42ତମ ସଂଶୋଧନ ମଧ୍ୟ ହୋଇଛି। ଲାଷ୍ଟ ଟାଇମ୍ ଅବଶ୍ୟ 20-25 ବର୍ଷ ହେବ ହୋଇନି, ବୋଧହୁଏ 85 ନା 86 ମସିହାରେ ହୋଇଥିଲା ସମ୍ବିଧାନ ସଂଶୋଧନ, 42 ଆମେଣ୍ଡମେଣ୍ଟ ହୋଇଥିଲା 85 ମସିହାରେ ବୋଧହୁଏ, 40 ବର୍ଷ ହେଇଗଲାଣି। ଠିକ୍ ଅଛି ଯେ ଏବେ ମୁଁ ଶୁଣୁଛି ସରକାର କହୁଛନ୍ତି କି ଯେଉଁ ଆଦିବାସୀ ହରିଜନଙ୍କର ଯେଉଁ କୋଟା ଅଛି, ତାକୁ ଉଠେଇଦେବା। ସେ ଭାଷାରେ କହୁଛି, ମୁଁ କ'ଣ ଶୁଣୁଛି ଆଦିବାସୀ ହରିଜନଙ୍କର କୋଟା ଉଠି ଯାଉଛି? ନାଇଁ, ସେଇଟା ମୋର ଉଦ୍ଦେଶ୍ୟ ତାଚ୍ଛଲ୍ୟ କରିବା ନାହିଁ ଭାଇମାନଙ୍କୁ ବା ସରକାରଙ୍କୁ। ମୋର କହିବା ଉଦ୍ଦେଶ୍ୟ, ଯଦି ଆପଣ ଏ ରିଜର୍ଭେସନ ଉଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ବି ରିଜର୍ଭେସନ ଗୋଟେ କରାଯାଉ କି ଯାହାର ପୁଅ ଥରେ ମୁଖ୍ୟମନ୍ତ୍ରୀ ହେଇଛି, ବାପା ମୁଖ୍ୟମନ୍ତ୍ରୀ ହେଇଛି, ତାର ପୁଅ ଆଉ ଯେମିତି ନେତା ନ ହେଇପାରିବ ବା ମୁଖ୍ୟମନ୍ତ୍ରୀ ନ ହେଇପାରିବ। ଯାହାର ବାପା ଥରେ ବିଧାୟକ ହେଇଛି, ତାର ପୁଅ ଯେମିତି ବିଧାୟକ ନ ହେଇପାରିବ, ଏମିତି କରାଯାଉ। କାହିଁକି ନା କାରଣ ଯିଏ ଏମଏଲଏ ହେଇଛି, ତା ପୂର୍ବପୁରୁଷ ତିନି ପିଢ଼ି ଏମଏଲଏ, ମନ୍ତ୍ରୀ ହେଇ ହେଇ ଚାଲିବେ। ଆଉ ଯିଏ ଗରିବ, ଯିଏ ଭୋଟ ଦେଇ ଚାଲିଛି, ସେ ଭୋଟର ହେଇ ହେଇ ଚାଲୁଥିବ। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଭାଇ, ସମସ୍ତେ ଉଠିବା, ସମସ୍ତେ ବଢ଼ିବା। ଆଚ୍ଛା, ମୁଁ ଦେଖୁଛି ଏବେ ସମସ୍ତଙ୍କର ଇଚ୍ଛା ଅଛି ବିଧାୟକ ହେବା ପାଇଁ, ସାଂସଦ ହେବା ପାଇଁ ବା ସରପଞ୍ଚଟେ ହେବା ପାଇଁ। ତ ଯେଝା ଯେଉଁ ଲେବୁଲ ଅଛି। ଏଇଟା ପଞ୍ଚାୟତ ଲେବୁଲ, ଏଇଟା କନଷ୍ଟିଚୁଏନ୍ସି ଲେବୁଲ, ଏଇଟା ପାର୍ଲାମେଣ୍ଟ ଲେବୁଲ। ତ ତେଣୁ ୟା ଲେବୁଲ ଭିତରେ ଯଦି ଦୁଇ ତିନିଟା ନିୟମ ସ୍ପେଶାଲ ତିଆରି କରାଯାଆନ୍ତା, ଏମାନେ ଏଇ ମିନିମମ୍ କ୍ରାଇଟେରିଆ ଦରକାର ଏମଏଲଏଟି ହେବା ପାଇଁ ବା ସାଂସଦଟିଏ, ଏମପିଟି ହେବା ପାଇଁ, ତାହେଲେ ବଢ଼ିଆ ହୁଅନ୍ତା। ସେଇଟା ମୁଁ ମନରେ ଭାବିଛି। ଆପଣ ଟିକେ କି ଏମଏଲଏ ହେବା ପାଇଁ ଆମର ଯୋଗ୍ୟତା ଭାରତୀୟ ହେଇଥିବେ, ଏମପି ହେବା ପାଇଁ ଭାରତୀୟ ହେଇଥିବେ, ତାଙ୍କ ନାଁରେ କୌଣସି ମାନି ମକଦ୍ଦମା ବା କିଛି ନଥିବ, ଆଉ ତଥା ସେମାନେ କୌଣସି ସରକାରୀ ଚାକିରି କରୁନଥିବେ। ସେମାନେ କ'ଣ ମସ୍ତିଷ୍କ ସେମାନଙ୍କର ମାନସିକ ଭାରସାମ୍ୟ ଠିକ୍ ଠାକ୍ ଥିବ, ବାୟା ପାଗଳ ହେଇନଥିବେ, ଏଇସବୁ ଅଛି। ତା ଦେହରେ ଆଉ ଦୁଇ ତିନିଟା ସଂଶୋଧନ ଆଡ୍ କରାଯାଆନ୍ତା, ଆଡ୍ କି ସେମାନଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ରଖାଯାଉ। କାହିଁକି ସେମାନେ ଅଯଥା ଯାଇକି କାହା ପାଖେ ବସିବେ? ଆଇଏସ୍ଙ୍କ ପାଖରେ ବସୁଛନ୍ତି, କଲେକ୍ଟରଙ୍କ ପାଖରେ ବସୁଛନ୍ତି, ରେଜିଷ୍ଟ୍ରାରଙ୍କ ପାଖରେ ବସୁଛନ୍ତି ଲୋକଙ୍କ ହିତ ପାଇଁ। ଯଦି ମୂର୍ଖ ଲୋକଟେ ଯାଇଥିବ, ଟିପ ପାର୍ଟି ବା ପ୍ରଥମ ଦ୍ୱିତୀୟ ପାର୍ଟି, ସେ କ'ଣ ଏକ୍ସପ୍ରେସ୍ କରିପାରିବ ତାଙ୍କର ମୁଖ୍ୟମନ୍ତ୍ରୀ ପାଖକୁ? ଧରନ୍ତୁ ଜଣେ ମୂର୍ଖ ଲୋକ, ଟିପବାଲା ଲୋକ, କିଛି ପାଠ ପଢ଼ିନି, ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ ଓଡ଼ିଶାର ହିତ କହିବା ପାଇଁ, ସେ କ'ଣ କହିପାରିବ? କେମିତି ସେ କ'ଣ ବୁଝିପାରିବ? ତ ତେଣୁ ସବୁବେଳେ ଗୋଟେ ଶିକ୍ଷିତ ଲୋକଟେ ବି ପଠାଯାଉ। ତେଣୁ ଗୋଟେ କିଛି ନା କିଛି ଗୋଟେ ଶିକ୍ଷା ବା ଗୋଟେ ଏଣ୍ଟ୍ରାନ୍ସ କରାଯାଉ। କାହିଁକି ଯଦି ଏଣ୍ଟ୍ରାନ୍ସ ନୁହଁ, ସେମାନେ ବିଧାୟକ ମାନେ, ଏମପି ମାନେ, ସରପଞ୍ଚ ମାନେ କାହିଁକି ପେନସନ ପାଉଛନ୍ତି? ଏଟା ଚାକିରି? ଚାକିରି ନୁହଁ ନା। ଆଉ ତ ସମାଜ ସେବା, ଲୋକ ସେବା। ଆଚ୍ଛା, ଯଦି ଏମାନେ ଚାକିରି ନୁହଁ, କାହିଁ ପେନସନ ପାଉଛନ୍ତି? ଯଦି ଏମାନେ ସମାଜ ସେବା କରୁଛନ୍ତି, ଏଇଟା ତାଙ୍କର ମାନେ ଚାକିରି ନୁହଁ, ଶିକ୍ଷାଗତ ଯୋଗ୍ୟତା କିଛି ଆବଶ୍ୟକତା ନାହିଁ, ଠିକ ଅଛି, ଚଳିବ, ପେନସନଟା ତାଙ୍କର ବନ୍ଦ ହେଇଯାଉ। ତ ତେଣୁ ଛାଡ଼ି ଦିଅନ୍ତୁ, ଗୋଟେ ଆଡିସନ କରାଯାଉ ସେଇ ତାଙ୍କ କ୍ରାଇଟେରିଆରେ, ସମ୍ବିଧାନକୁ ସଂଶୋଧନ କରାଯାଉ। ମୁଁ ନିବେଦନ କରିବି ନିର୍ବାଚନ କମିଶନକୁ କି ବିଧାୟକ ବା ସାଂସଦ ବା ସରପଞ୍ଚ ହେବା ପାଇଁ ଗୋଟେ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରଖାଯାଉ। ଏବଂ ସେକେଣ୍ଡ ଆଉ ଗୋଟେ ଇମ୍ପୋର୍ଟାନ୍ସ, ଯୋଉ ସାଂସଦ ହେବେ, ଯୋଉ ପ୍ରାର୍ଥୀଟା ଜିତିବେ, ସେ ମାତ୍ର ଆମେରିକା ପରି ମୋଟେ ଦୁଇଥର ଜିତନ୍ତୁ ବା ଦୁଇଥର ନିର୍ବାଚିତ ହେବାକୁ ସେ ଅଧିକାର ତାଙ୍କୁ ଦିଆଯାଉ, ଯାହାଫଳରେ ସେ ଯଦି ଖରାପ ଲୋକ ହୋଇଥିବେ, ଆଉ ବାରମ୍ବାର ରହିକି ଦୁର୍ନୀତି କରିପାରିବେ ନାହିଁ। ବା ଯଦି ସେମାନେ ତୃତୀୟ ଥର, ଚତୁର୍ଥ ଥର ନିର୍ବାଚିତ ହୁଅନ୍ତି, ସେମାନେ ଯେଉଁ ଖାମଖିଆଲ ହେଇଯାଆନ୍ତି, ଲୋକଙ୍କୁ ଶୋଷଣ କରନ୍ତି, କାମ କରନ୍ତି ନାହିଁ, ଦୁର୍ନୀତିଟା ଅଧିକା ବଢ଼ିଯାଉଛି, ଆଉ ବଢ଼ିପାରିବ ନାହିଁ। ତ ତେଣୁ ସେଥିପାଇଁ ତ ଆମ ମାନେ ଯେଉଁ ଆମେରିକା ବିଶ୍ୱର ବଡ଼ ଗଣତନ୍ତ୍ର, ଭଲ ଗଣତନ୍ତ୍ର, ତାଙ୍କର ରାଷ୍ଟ୍ରପତି ଦୁଇଥରରୁ ତୃତୀୟ ଥର ହେଇପାରିବେ ନାହିଁ। ତ ତେଣୁ ଆମର ସେମିତି ବିଧାୟକ ଦୁଇଥରରୁ ତୃତୀୟ ଥର ହେଇପାରିବେ ନାହିଁ, ମୁଖ୍ୟମନ୍ତ୍ରୀ ଦୁଇଥରରୁ ତୃତୀୟ ଥର ହୋଇପାରିବେ ନାହିଁ। ଏହିପରି ଭାରତବର୍ଷରେ କଲେ ମୁଁ ଭାବୁଛି ଭଲ ହୁଅନ୍ତା। ଆମର ତ ସମ୍ବିଧାନ ଅନ୍ୟ ସବୁ ଦେଶମାନଙ୍କ ଠାରୁ କିଛି ନା କିଛି ଧାର ଆଣି ଲେଖା ହୋଇକି ଏତେ ବଡ଼ ବିଶ୍ୱର ବଡ଼ ସମ୍ବିଧାନ ଆମର ହୋଇଛି। ତ କାଇଣ୍ଡଲି ମୁଁ ନିର୍ବାଚନ କମିଶନକୁ, ଯେଉଁମାନେ ସଂଶୋଧନ କରିପାରିବେ ଆମ ସମ୍ବିଧାନକୁ, ତାଙ୍କୁ ନିବେଦନ କରୁଛି, ଏହିପରି କିଛି ଗୋଟେ କରାଯାଉ ଯାହାର ସ୍ୱଚ୍ଛତା ଆସିବ ଶାସନରେ। ଏବଂ ଆଉ ଗୋଟେ କଥା, ତୃତୀୟ ପଏଣ୍ଟ, ପ୍ରଥମେ ଶିକ୍ଷାଗତ ଯୋଗ୍ୟତା ରଖାଯାଉ ଏବଂ ଏମଏଲଏ, ଏମପିଙ୍କୁ ବା ସରପଞ୍ଚଙ୍କୁ ଦୁଇଥରରୁ ଅଧିକା ଆଲାଉ କରାନଯାଉ ଜିତିବା ପାଇଁ ବା ଠିଆ ହେବା ପାଇଁ, ଇଲେକ୍ସନରେ ଷ୍ଟାଣ୍ଡ କରିବା ପାଇଁ। ତୃତୀୟ, ସେମାନେ ଯେଉଁ 5 ବର୍ଷ ବା 10 ବର୍ଷ, ହାଏଷ୍ଟ 5 ବର୍ଷ, ହାଏଷ୍ଟ 10 ବର୍ଷ ଯେଉଁ ତାଙ୍କ ଶାସନ କାଳ ରହିବେ, ମନ୍ତ୍ରୀ, ଏମଏଲଏ ରହିବେ, ବିଧାୟକ ରହିବେ, ସାଂସଦ ରହିବେ ବା ସରପଞ୍ଚ ରହିବେ, ତାଙ୍କୁ ତାଙ୍କ ଲେବୁଲରେ ଭିଜିଲାନ୍ସ ବା ଇଡି ବା କ୍ରାଇମ ବ୍ରାଞ୍ଚ ବା ସିବିଆଇ ବା ସ୍ପେଶାଲ ଅଡିଟର, ଏହା ଏଇ ଯେଉଁ ଇନକ୍ୱାରି ସଂସ୍ଥାମାନ ଅଛି, ତାଙ୍କୁ ସେମାନେ ଦସ୍ତଖତ ମାରିଥିବେ ଯେ ହଁ, ମୋ 5 ବର୍ଷ ଭିତରେ ମୋ ସମ୍ପତ୍ତି ବା ମୋ ଘରେ ମୋ ସମ୍ପର୍କୀୟଙ୍କୁ ସିବିଆଇ ରେଡ୍ ପଡ଼ିବ, ଇଡିର ରେଡ୍ ପଡ଼ିବ, ମୋର ଟଙ୍କା ଅନୈତିକ କାରବାରକୁ, ଅର୍ଥନୈତିକ କାରବାରକୁ ଜଗିବା ପାଇଁ ବା ଚେକ୍ କରିବା ପାଇଁ ବା ହିସାବ ନେବା ପାଇଁ। ତ ତେଣୁ ସବୁ ପ୍ରକାର ରଖାଯାଉ। ଦେଖିବା ମୁଁ କେମିତି ଆଉ ବଡ଼ ଫର୍ଚୁନର ଗାଡ଼ି ଚଲେଇବି, ମୁଁ କେମିତି 100 କୋଟି ଟଙ୍କା ରଖିବି ନା ମୁଁ ସୁଇସ୍ ବ୍ୟାଙ୍କରେ ପଇସା ରଖିବି। ବୁଝିପାରିଲେ ମୋ କହିବାର ଉଦ୍ଦେଶ୍ୟ କ'ଣ? ତ ତାହେଲେ ଯିଏ 5 ବର୍ଷ ପାଇଁ ଯିବ, ବାସ୍, ହଉ ପଛେ ଗାଡ଼ିରେ ବସିବି, ସରକାରୀ ପଇସା ସେଇ 5 ବର୍ଷ ଚଳିବି, ଲୋକଙ୍କ ସେବା କରିବି, ସଞ୍ଚୟ କିଛି କରିପାରିବିନି। କାହିଁ କରିବି? କାହିଁ ମୋତେ ସିବିଆଇ ଧରିବ? କାହିଁ ମୁଁ ଆରେଷ୍ଟ ହେଉଥିବି? ଏବଂ ଆଉ ଗୋଟେ ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟ, ନିର୍ବାଚନ କମିଶନଙ୍କୁ ମୋର ଅନୁରୋଧ ବି ଏହିପରି କରିବା କଥା। ଜନପ୍ରତିନିଧିଙ୍କୁ ଯେତେବେଳେ ସେମାନେ ନିର୍ବାଚନ ପାଇଁ ଲଢ଼ିବେ, ସେମାନେ ଗୋଟେ ଅଣ୍ଡରଟେକିଂ ଲେଖନ୍ତୁ କି। ଅଣ୍ଡରଟେକିଂ ଲେଖନ୍ତୁ। କ'ଣ ଏବେ କହୁଥିଲି, ମନେ ପଡ଼ିଲାନି। ହଁ, ସେମାନଙ୍କର ଅଣ୍ଡରଟେକିଂ ଲେଖନ୍ତୁ। ସେମାନଙ୍କ ତ ଯେଉଁମାନେ ଭଲ ଲୋକ ହେଇଥିବେ, ଲୋକ ସେବା କରିଥିବେ, ତାଙ୍କ ନାଁରେ ଆଇନଗତ କୌଣସି ଆକ୍ସନ୍ ନଥିବ, ଏଫଆଇଆର୍ ବା କେସ୍ ବାସ୍ ନଥିବ। ଯଦି ମାନି ମକଦ୍ଦମା ଅଛି ତାଙ୍କ ନାଁରେ, ତାହେଲେ ପ୍ରଥମେ ଯେମିତି ସାଧାରଣ ଜନତାଟାକୁ ଛାଡ଼ିକିରି ଶ୍ରୀମନ୍ଦିରକୁ ଗଲେ ତ ଆଗ ମନ୍ତ୍ରୀ, ବିଧାୟକ, ପ୍ରଧାନମନ୍ତ୍ରୀଙ୍କୁ ଆଗ ଛଡ଼ାଯାଉଛି, ସେମାନେ ଆଗ ଧାଡ଼ିର ନେତା ବୋଲି, ସେମିତି ଥାନା, କୋର୍ଟ କଚେରୀରେ ମଧ୍ୟ ସେମାନଙ୍କୁ ଆଗ ଦେଖାଯାଉ। ଏମାନେ ଆଗ ଧାଡ଼ିର ନେତା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଗାଁ ସରପଞ୍ଚ ହଉ, ଆଙ୍କ କେସ୍ଟାକୁ ଆଗ ରଫା ଦଫା କରାଯାଉ, ଯାହାଫଳରେ ସେମାନେ ଚୋର କି ଭଣ୍ଡ ବା ସେମାନେ ଦଣ୍ଡ ପାଇବାକୁ ଯୋଗ୍ୟ ବା ଅଯୋଗ୍ୟ ବା ସେମାନେ ନିର୍ଦ୍ଦୋଷୀ ନା ଦୋଷୀ, ସେଟାକୁ ଆଗ ଫଇସଲା କରାଯାଉ, ଯାହାଫଳରେ ସେମାନେ ଯାହାର ଦୋଷ ଦୁର୍ବଳତା ଥିବ, ଯାହା ନାଁରେ କେସ୍ ଥିବ, କେସ୍ ବାସ୍ ଥିବ, ସେ ଯେମିତି ତା ପ୍ରାର୍ଥୀପତ୍ର ନାକଚ କରାଯିବ, ସେ ଆଉ ଇଲେକ୍ସନରେ ଷ୍ଟାଣ୍ଡ କରିପାରିବ ନାହିଁ ଏମଏଲଏ ପାଇଁ ବା ଏମପି ପାଇଁ ବା ସରପଞ୍ଚ ପାଇଁ। ତେଣୁ ଏଇଟା ହେଲେ କେତେ ବଢ଼ିଆ ହୁଅନ୍ତା କହିଲେ ନା, ପ୍ରଥମେ ଶିକ୍ଷିତ ଲୋକଟେ ଶାସନକୁ ଯାଆନ୍ତା, ଦ୍ୱିତୀୟରେ କ'ଣଟା ତା ଘରେ ସିବିଆଇ ରେଡ୍ ଫେଡ୍ ପଡ଼ନ୍ତା, ତେଣୁ ସେ ଆଉ ଅଧିକା ଲାଞ୍ଚ ଲୁଞ୍ଚା ନେଇପାରନ୍ତା ନାହିଁ ବା ସଞ୍ଚୟ କରିପାରନ୍ତା ନାହିଁ, ଧନୀ ହେଇପାରନ୍ତା ନାହିଁ, କେବଳ ସେବା ହିଁ କରନ୍ତା। ତୃତୀୟରେ ସେ ଦୁଇଥରରୁ ଅଧିକ ହେଇପାରିବ ନାହିଁ। ଯେଉଁ ପାଞ୍ଚ ପାଞ୍ଚ ଥର ମାନେ ସିଏ ରହିଛି, ତା ପୁଅକୁ ରଖଉଛି, ଭଲ ମନ୍ଦକୁ ସିଏ ବି ହେଇପାରିବ ନାହିଁ। ଚତୁର୍ଥରେ ଏବେ କହିଲି, ଚତୁର୍ଥରେ କ'ଣଟା? ସରି, ହଁ, ଚତୁର୍ଥରେ ମୁଁ ଯୋଉଟା ମନେ ରଖିପାରିନି ନା, ମୁଁ ମନରୁ ମନରୁ କହିବାକୁ ପଡୁଛି। ଚତୁର୍ଥରେ ସେ ଯୋଉ ଅପରାଧିକ ମାମଲା ଥିବ, ଯୋଉ ଜନପ୍ରତିନିଧି, ତାଙ୍କର ଶୀଘ୍ର ଫଇସଲା ହେବ। That two ସେ କ୍ଲିୟରାନ୍ସ ନ ମିଳିଲା ପର୍ଯ୍ୟନ୍ତ ଇଲେକ୍ସନ ଷ୍ଟାଣ୍ଡ କରିପାରିବେ ନାହିଁ। ତ ତାମାନେ ଦୋଷୀ ଦୁର୍ବଳତା ଲୋକ, ଚୋର ଚଣ୍ଡାଳ ଯାଇପାରିବେ ନାହିଁ, ମୂର୍ଖ ଲୋକ ଯାଇପାରିବେ ନାହିଁ, ଅନ୍ୟାୟ ଦୁର୍ନୀତି କରୁଥିବା ଲୋକ, ଅର୍ଥ ଆତ୍ମସାତ କରୁଥିବା ଲୋକ ବା ଆୟ ବହିର୍ଭୂତ ସମ୍ପତ୍ତି ରଖିପାରୁଥିବା ଲୋକ ଯାଇପାରିବେ ନାହିଁ ଏବଂ ବଂଶଗତ ବା ଯୋଉ ଚେର ଲାଗିଗଲେ ସେମିତିଆ ଲୋକ ବି ରାଜନୀତି ଯାଇପାରିବେ ନାହିଁ। ତେଣୁ ଫାଇନାଲ କଥା, ଲୋକଙ୍କର ସେବା ହେବ। ଯିଏ କରିବ ଜାଣିଲା, ମୁଁ 5 ବର୍ଷ ପାଇଁ ଆସିଲି, ଯେତିକି ସେବା କରିବି କରିବି, ୟା ପରେ ଆଉ ସୁଯୋଗ ମୋତେ ନ ଦିଆଯିବ। ପୁଣି ଯଦି ବି ମୁଁ ଲାଞ୍ଚ କରିଛି, ଆପଣ ଭାବି ପ୍ରଶ୍ନ ଉଠେଇ ପାରନ୍ତି, 5 ବର୍ଷ ସିଏ ତ ମୁଁ ତ ଆଉ ଆସିବାର ନାହିଁ, ନିର୍ବାଚନ ମୁଁ ତ ଲଢ଼ିବାକୁ ହକଦାର ହେବି ନାହିଁ, ଯାହା ଏଇ 10 ବର୍ଷରେ 5 ବର୍ଷ ଖାଇଦେବି, ଏଇଆ ନା? ଠିକ ଅଛି, ସେ ତ କହିଥିବ ନା ତଳେ ପୁଣି ମୋ ଘରେ ସିବିଆଇ ହଉ, ଇଡି ହଉ, କ୍ରାଇମବ୍ରାଞ୍ଚ ହଉ, ଲାଗିବେ ଲାଗିବେ, ବାସ୍। ପୁଣି ପେନସନ୍, ତାଙ୍କର ପେନସନଟା ପୁଣି ବନ୍ଦ ହବ। ପାଞ୍ଚଟା କଥା ଯଦି ଆମ ସଂଶୋଧନ କରାଯାଆନ୍ତା, ଆମ ଶାସନ ବ୍ୟବସ୍ଥା, ଜନପ୍ରତିନିଧିଙ୍କ ବ୍ୟବସ୍ଥାଟା ଠିକ ହୁଅନ୍ତା ବୋଲି ଏଇଟା ଆମମାନଙ୍କର ମତ, ଯୁବଗୋଷ୍ଠୀଙ୍କ ମତ। ଯାହାଫଳରେ ମୁଁ ଜାଣିଲି, ମୁଁ ଚାକିରି କଲି, ମୁଁ ଚାଷବାସ କଲି, ମୁଁ ଜୀବନରେ ଗୋଟିଏ ଥର କେବେ ତ ରାଜଗାଦି ଚଢ଼ିପାରିବି ଏବଂ ଦରକାର ପଡ଼ିଲେ ଯେଉଁ ଗୋଟେ ଗୋଟେ ସିଟ୍ରେ, ଗୋଟେ ଗୋଟେ ଜାଗାରେ ପାଞ୍ଚ ପାଞ୍ଚ ଜଣ ସରପଞ୍ଚ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଗୋଟିଏ ଦଳରୁ ପାଞ୍ଚ ପାଞ୍ଚଟା ବିଧାୟକ ଠିଆ ହେବା ପାଇଁ ଆଶାୟୀ ଅଛନ୍ତି, ସୁଯୋଗ ପଡ଼ିଯାଆନ୍ତା। ଭାଇ, ରାମ 5 ବର୍ଷ, ଶ୍ୟାମ 5 ବର୍ଷ, କୃଷ୍ଣ 5 ବର୍ଷ, ରାବଣ 5 ବର୍ଷ ହେଲା ନା? ଆଉ ଦେଖ ଭାଇ, ସାତ ଥର ବିଧାୟକ, ସାତ ଥର ମୁଖ୍ୟମନ୍ତ୍ରୀ, ନଅ ଥର ମୁଖ୍ୟମନ୍ତ୍ରୀ, ସେ ସ୍କିମ୍ ନାହିଁ ବାବା, ଉଠି ଯାଆନ୍ତା, ଦୁର୍ନୀତି କମି ଯାଆନ୍ତା। ତେଣୁ ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ବାଛିବା ପାଇଁ ଗୋଟେ ମୋ ତରଫରୁ, ମୋ ନିଜ ଗାଉଁଲି ଚିନ୍ତାଧାରାର ମୁଣ୍ଡରୁ ଏଇ ସଂଳାପଟି ବାହାରିଲା, ଏଇ ସ୍ତମ୍ଭଟା ବାହାରିଲା କି ଏହିପରି ହେଲେ ଭଲ ହୁଅନ୍ତା ବୋଲି। ତେଣୁ କେମିତି ଆପଣଙ୍କୁ ଲାଗିଲା, ରାଜନୀତି ଉପରେ ଆପଣଙ୍କର ଯାହା ଧାରଣା ଅଛି କହିବେ ଯେ। ତେଣୁ ମୋତେ ଏଇଟା ଜଣେଇଲେ ମୁଁ ଆଉ ଯେଉଁ ପଞ୍ଚମ ବୋଲି ହେଇଛି, ଦରକାର ପଡ଼ିଲେ ଷଷ୍ଠ, ସପ୍ତମ, ଅଷ୍ଟମ, ନୂଆ ତିନି ଚାରିଟା ସଂଶୋଧନ କରାଯିବ। ଆଉ ଏ ଭିଡ଼ିଓଟି ଯଦି ନିର୍ବାଚନ କମିଶନ ବି ଏମିତି ତାଙ୍କ ଆମ ରିକ୍ୱେଷ୍ଟ ପହଞ୍ଚି ପାରନ୍ତା, ବଢ଼ିଆ ହୁଅନ୍ତା। ମୁଁ ଚେଷ୍ଟା କରିବି ସମୟ ସୁବିଧା ଦେଖି ଟ୍ୱିଟ୍ କରିବା ପାଇଁ ବା କିଛି ଆଉ ବିପ୍ଳବ କରିବା ପାଇଁ ଏହିପରି ପାଇଁ। କିନ୍ତୁ ମୁଁ ନିଶ୍ଚିତ, ଏହିପରି ବିଲ୍ କରିବା ପାଇଁ ନା ଶାସକ ବିରୋଧୀ ଇଏ ଏକାଠି ହେଇଯିବେ, ନା ନା ନା, ଏ ହେଇପାରିବନି। ହଁ ନା? ଠିକ ଅଛି, ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଲେ, ମୁଁ ମୋ ପାଇଁ ସଞ୍ଚୟ କରିକି ରଖିଲି। ଯାହା ହଉ, ଆମ ଗଣତନ୍ତ୍ର ଆମକୁ ବଡ଼, ଆମ ଦେଶ ଆମକୁ ବଡ଼, ଆମ ଲୋକ ପ୍ରତିନିଧିଙ୍କର ବହୁତ ସମ୍ମାନ ଅଛି, ତାଙ୍କର ଶ୍ରମ ଅଛି। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଭିଡ଼ିଓ ଦେଖିଥିବାରୁ ବି ଧନ୍ୟବାଦ। ଜୟ ହିନ୍ଦ।